957 ହିତାଧିକାରୀଙ୍କୁ ନିଜ ଖର୍ଚ୍ଚରେ ଶୀତବସ୍ତ୍ର ଓ ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ ଖାରିଆ ପଞ୍ଚାୟତ ସରପଞ୍ଚ ଶୀତବସ୍ତ୍ର ସାଙ୍ଗକୁ ଖାଦ୍ୟ ପୁଡ଼ିଆ ନେବା ପାଇଁ ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। ପଞ୍ଚାୟତର ସରପଞ୍ଚ ନିଜସ୍ୱ ଖର୍ଚ୍ଚରେ ଲୋକଙ୍କୁ ବାଣ୍ଟୁଛନ୍ତି ଏହି ସାମଗ୍ରୀ। ସେ ବି ଜଣେ କି ଦୁଇ ଜଣ ନୁହେଁ, 957 ଜଣ ହିତାଧିକାରୀଙ୍କୁ ବଣ୍ଟନ ହେଉଛି ସାମଗ୍ରୀ, ଆଉ ସାମଗ୍ରୀ ପାଇବା ପରେ ଖୁସି ବ୍ୟକ୍ତ କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖାରିଆ ପଞ୍ଚାୟତର ହାଇସ୍କୁଲଠାରେ। ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ ଓ ତାଙ୍କ ସ୍ୱାମୀ ଭଗବାନ ସାହୁ ନିଜସ୍ୱ ଖର୍ଚ୍ଚରେ ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି ଶୀତବସ୍ତ୍ର ଓ ଖାଦ୍ୟପୁଡ଼ିଆ। ଏବଂ ଆସିକା ବିଧାୟକ ମଞ୍ଜୁଳ ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପଞ୍ଚାୟତର ସମିତି ସଭ୍ୟା ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଦିଲୀପ ପାଣିଗ୍ରାହୀ, ଶିବନାହକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡ଼ିର ବ୍ଲକସ୍ତରୀୟ ବହୁ ଆଗଧାଡ଼ିର ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଜୟନ୍ତୀ ସାହୁ ସରପଞ୍ଚ ନିର୍ବାଚିତ ହେବା ପରଠାରୁ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିବା ସହିତ ପଞ୍ଚାୟତର ଗରିବ ଅସହାୟମାନଙ୍କୁ ସେ ସହାୟତାରେ ହାତ ବଢ଼ାଉଥିବା ବେଳେ ଭତ୍ତା ପାଇବାକୁ ଯୋଗ୍ୟ ହୋଇ ମଧ୍ୟ ବଞ୍ଚିତ ଥିବା 70 ହିତାଧିକାରୀଙ୍କୁ ନିଜସ୍ୱ ଖର୍ଚ୍ଚରେ ମାସିକ ଭତ୍ତା ବଣ୍ଟନ କରୁଥିବା ସୂଚନା ମିଳିଛି। ସରପଞ୍ଚଙ୍କ ଦ୍ୱାରା ଆୟୋଜିତ ଆଜିର ଏହି ନିଆରା ମହତ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ପ୍ରତି ମାସରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ତା ସାଙ୍ଗରେ ଆମର ମା ମାଉସୀ ବାପା ମାନଙ୍କ ପାଇଁ ନବୀନ ବାବୁ ଚିନ୍ତନ କରି ଶୀତରୁ ରକ୍ଷା ପାଇବା ପାଇଁ ଆପଣ ମାନଙ୍କୁ କମଳ ଯୋଗାଇ ଦେଇଛନ୍ତି। ଆଜି ଆପଣମାନେ କମଳ ପାଇବେ ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଖାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ତାଙ୍କ ସ୍ୱାମୀଙ୍କୁ ଭଗବାନ ସାହୁଙ୍କୁ। ଆମ ଆସିକା ବ୍ଲକର 27 ଗ୍ରାମ ପଞ୍ଚାୟତ ଭିତରେ ଖାରିଆ ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ, ନିଶ୍ଚିତ ଭାବରେ ଇଏ ସିଏ ତ ସାରା ବ୍ଲକକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଚରଣ ମଣ୍ଡଳ କି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆପଣମାନଙ୍କୁ ନିଆରା ଢଙ୍ଗରେ ଏଠି ବସ୍ତ୍ର ଖାଦ୍ୟଠୁ ଆରମ୍ଭ କରି ଆପଣମାନଙ୍କୁ ଭତ୍ତା ପ୍ରଦାନ କରିବେ। ନିଶ୍ଚିତ ଭାବରେ ମୁଁ ଆମ ଜଗତନା ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଆରୋଗ୍ୟ କାମନା କରିବି, ତାଙ୍କ ବଂଶର ସମସ୍ତ ମାଉସୀମାନେ ବାପାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଅନୁରୋଧ କରିବି ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଆପଣମାନଙ୍କର ଯେଉଁ ସମ୍ପର୍କ ଆମର ମାନ୍ୟବର ବିଧାୟକଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ତାହା ଯେମିତି ଅତୁଟ ରହିବ, ଆଗାମୀ ଦିନରେ ଆପଣମାନେ ଆହୁରି ଆମ ଦଳକୁ ସୁଦୃଢ଼ କରିବେ, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆହୁରି ଆପଣମାନେ ଗୋଟେ ସ୍ୱତନ୍ତ୍ର କଥା ମୁଁ କହି ରଖିବା ପାଇଁ ଚାହେଁ, କମଳ ଯାହା ଆଜି ବଣ୍ଟନ ହେଉଛି ଏଇଟା ସରପଞ୍ଚଙ୍କର ହାତ ପାଣ୍ଠିରୁ, ସେ ନିଜସ୍ୱ ଇଏରୁ ଆଜି କମଳ ବଣ୍ଟନ କରୁଛନ୍ତି। ଆପଣଙ୍କର ବିଧାୟକ ମା ଏଇଠି ଉପସ୍ଥିତ ଅଛନ୍ତି, ଆପଣଙ୍କର ସରପଞ୍ଚ ମହୋଦୟ, ଆମ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ, ଭଗବାନ ସାହୁ ମହୋଦୟ, ଶିବ ନାଗ ମହୋଦୟ, ଏବଂ ଆପଣଙ୍କର ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରିଛନ୍ତି, ତେଣୁ ତାଙ୍କୁ ଆଉ ଥରେ ଧନ୍ୟବାଦ। ଆପଣଙ୍କର ପଞ୍ଚାୟତ ବହୁତ ଉନ୍ନତି ହେବ, ଆଗକୁ ଯିବ, ବିଧାୟକ ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି, ତେଣୁ ଆପଣମାନେ ସମସ୍ତେ ସରପଞ୍ଚ ମହୋଦୟ, ଆମର ଭଗବାନ ଭାଇ, ଆମର ସମିଶ୍ର ମହୋଦୟଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଦେଖିବେ ଆଗାମୀ ଦିନରେ ଖାରିଆ 1 ପଞ୍ଚାୟତ ରୂପେ କରିଛନ୍ତି।
सभापति महोदय एवं आम समस्त प्रिय विधायिका मा नवीन बाबू जो स्वतंत्र प्रयास सारा ओडिशा रे समस्त वयस्क बापा मा मान खरा दिने छता शीत दिने कमल ये हुए तो नवीन बाबू सरकार 22 वर्ष दीर्घ 22 वर्ष धरी ओडिशा जो सुशासन दे आसी निश्चित भावे या तार ज्वलंत उदाहरण आज यही जो कार्यक्रम आमर सम्माननीय विधायिका आमर अनुरोध रक्षा करी आम पंचायत आसी आम पाखरे उपस्थित होती एणुकरी आम पंचायत तरफ तथा मो तरफ मुझे हृदय गभीरतम प्रदेश अशेष अशेष धन्यवाद ज्ञापन करने संगे संगे युव बिजेडी सभापति नचिकेता भाई एवं मोर राजनैतिक जीवन गुरु आशिका विजु जनता दल भीष्म पिता मह श्रीजुक्त दिलीप कुमार पाणिग्राही महोदय एवं समस्त मंचासीन अतिथिवृंद आज आम अनुरोध रक्षा कर पंचायत आसी उपस्थित होता हेतु समस्त को आम पंचायत तरफ धन्यवाद दूस साहू खारिया सरपंच शीत वस्त्र तीनश टा कमल देते से आम बुढ़ा बुढ़ी को देचु आम हाथ पांटी मो हाथ पांटी मु कमल एवं खाद्य योजना कर मो पंचायत लोक तो मानने मरर मूर्ति लड़ई करते से आंबुलांस व्यवस्था कली हाँ मो पंचायत में सब सेवा करने को चेष्टा करी मो पंचायत मो आग को केमी मुझे चेष्टा करी मो साथ मो पंचायत लोग रे भी साजारी ओडिशा रे एक नंबर पंचायत भाव तोली आशा रखी ईश्वर जेना सरकार जो कमल पाई तीन सौ टाँग दे टा आम मानने अर्थ स्वरूप पाइल आ सरपंच निज हाथ रु कमल एवं खाईपी आम देखी देखते बहुत खुशी अच्छा सरपंच बहुत सुविधा कर स्वास्थ्य सेवापी अमूल सब गोटे पंचायत अच्छी आमर पंचायत भितर जार किसी असुविधा हम मेडिकल नापी गोटे ड्राइवर रखिक फोन कले से अमूल से जाऊँ आ बहुत खुशी अच्छा आम खारिया पंचायत समस्ते बहुत खुशी खारिया पंचायत सर्वसाधारण जिते लोक अच्छा समस्ते बहुत खुशी अच्छा।